ଆପଣ ଜାଣିଛନ୍ତି କି ଜଣେ ନାରୀର ଶକ୍ତି ଆଗରେ ସ୍ୱୟଂ ମୃତ୍ୟୁର ଦେବତା ଯମରାଜଙ୍କୁ ମଧ୍ୟ ହାର ମାନିବାକୁ ପଡ଼ିଥିଲା? ଆସନ୍ତୁ ଜାଣିବା ସାବିତ୍ରୀ ଏବଂ ସତ୍ୟବାନଙ୍କର ଏହି ଅଦ୍ଭୁତ ପୌରାଣିକ କଥା। ବହୁ ସମୟ ପୂର୍ବେ ରାଜା ଅଶ୍ୱପତିଙ୍କ କନ୍ୟା ସାବିତ୍ରୀ ନିଜର ସୌନ୍ଦର୍ଯ୍ୟ, ଜ୍ଞାନ ଏବଂ ସଂସ୍କାର ପାଇଁ ବହୁ ଦୂର ପର୍ଯ୍ୟନ୍ତ ପ୍ରସିଦ୍ଧ ଥିଲେ। ଯେତେବେଳେ ବିବାହର ସମୟ ଆସିଲା, ସେତେବେଳେ ସେ ବନରେ ରହୁଥିବା ରାଜକୁମାର ସତ୍ୟବାନଙ୍କୁ ନିଜର ଜୀବନସାଥୀ ରୂପରେ ବାଛିଲେ। କିନ୍ତୁ ସେତେବେଳେ ମହର୍ଷିମାନେ ଚେତାବନୀ ଦେଲେ ଯେ ସତ୍ୟବାନଙ୍କ ଜୀବନ ବହୁତ ଛୋଟ ଅଟେ ଏବଂ ବିବାହର ଗୋଟିଏ ବର୍ଷ ପରେ ତାଙ୍କର ମୃତ୍ୟୁ ନିଶ୍ଚିତ। ଏହି କଠୋର ସତ୍ୟ ଜାଣିବା ପରେ ମଧ୍ୟ ସାବିତ୍ରୀ ନିଜ ନିଷ୍ପତ୍ତିରୁ ପଛକୁ ହଟି ନଥିଲେ। ସେ ସ୍ପଷ୍ଟ ଶବ୍ଦରେ କହିଲେ, ମୁଁ ସତ୍ୟବାନଙ୍କୁ ହିଁ ନିଜର ସ୍ୱାମୀ ଭାବରେ ମାନି ସାରିଛି। ବର୍ତ୍ତମାନ ମୋର ନିଷ୍ପତ୍ତି କେବେ ମଧ୍ୟ ବଦଳିବ ନାହିଁ। ବିବାହ ପରେ ଉଭୟ ବନରେ ସାଧାରଣ ଜୀବନ ବିତାଇବାକୁ ଲାଗିଲେ। ସାବିତ୍ରୀ ପ୍ରତ୍ୟେକ ପରିସ୍ଥିତିରେ ନିଜ ସ୍ୱାମୀଙ୍କ ସହ ଛିଡ଼ା ହୋଇଥିଲେ। ତାପରେ ସେହି ଦୁର୍ଭାଗ୍ୟପୂର୍ଣ୍ଣ ଦିନ ଆସିଲା। ଜଙ୍ଗଲରେ କାଠ କାଟିବା ସମୟରେ ସତ୍ୟବାନ ହଠାତ୍ ଦୁର୍ବଳ ହୋଇ ତଳେ ପଡ଼ିଗଲେ ଏବଂ କିଛି ହିଁ କ୍ଷଣ ମଧ୍ୟରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ସେହି ସମୟରେ ମୃତ୍ୟୁର ଦେବତା ଯମରାଜ ସେଠାରେ ପ୍ରକଟ ହେଲେ ଏବଂ ସତ୍ୟବାନଙ୍କ ଆତ୍ମାକୁ ନିଜ ସାଥିରେ ନେବାକୁ ଲାଗିଲେ। କିନ୍ତୁ ସାବିତ୍ରୀ ବିନା ଭୟରେ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଯମରାଜ ତାଙ୍କୁ ଅନେକ ଥର ଫେରିଯିବା ପାଇଁ କହିଲେ, କିନ୍ତୁ ସାବିତ୍ରୀ ନିଜର ବୁଦ୍ଧି, ବିନମ୍ରତା ଏବଂ ପତିବ୍ରତା ଧର୍ମ ବଳରେ ଏପରି କଥା କହିଲେ ଯେ ଯମରାଜ ମଧ୍ୟ ପ୍ରଭାବିତ ହୋଇଗଲେ। ପ୍ରସନ୍ନ ହୋଇ ଯମରାଜ ତାଙ୍କୁ ବରଦାନ ମାଗିବାକୁ କହିଲେ, କିନ୍ତୁ ସତ୍ୟବାନଙ୍କ ଜୀବନ ମାଗିବାର ଅନୁମତି ଦେଲେ ନାହିଁ। ସାବିତ୍ରୀ ପ୍ରଥମେ ନିଜର ଅନ୍ଧ ଶାଶୁ ଶ୍ୱଶୁରଙ୍କ ପାଇଁ ଦୃଷ୍ଟିଶକ୍ତି ଏବଂ ତାଙ୍କର ହଜିଯାଇଥିବା ରାଜ୍ୟ ଫେରାଇ ଦେବାକୁ ମାଗିଲେ। ତାପରେ ନିଜ ପିତାଙ୍କ ବଂଶକୁ ଆଗକୁ ବଢ଼ାଇବା ପାଇଁ ପୁତ୍ର ପ୍ରାପ୍ତିର ବରଦାନ ମାଗିଲେ। ଶେଷରେ ସାବିତ୍ରୀ ବହୁତ ଚତୁରତାର ସହ ନିଜେ 100 ପୁତ୍ରର ମାତା ହେବାର ଆଶୀର୍ବାଦ ମାଗିନେଲେ। ଯମରାଜ ସଙ୍ଗେ ସଙ୍ଗେ ବୁଝିଗଲେ ଯେ ସ୍ୱାମୀଙ୍କ ବିନା ଏହି ବରଦାନ ପୂରଣ ହୋଇପାରିବ ନାହିଁ। ନିଜ କଥାକୁ ସତ୍ୟ ରଖିବା ପାଇଁ ତାଙ୍କୁ ସତ୍ୟବାନଙ୍କୁ ପୁନଃ ଜୀବନ ଦେବାକୁ ପଡ଼ିଲା। ଏହିପରି ଭାବରେ ସାବିତ୍ରୀଙ୍କ ପ୍ରେମ, ଧୈର୍ଯ୍ୟ ଏବଂ ଅତୁଟ ବିଶ୍ୱାସ ମୃତ୍ୟୁକୁ ମଧ୍ୟ ପରାଜିତ କରିଦେଲା। ଏହି କଥା ଆମକୁ ଶିଖାଏ ଯେ ସଚ୍ଚା ନିଷ୍ଠା ଏବଂ ସାହସ ଦ୍ୱାରା ଅସମ୍ଭବକୁ ମଧ୍ୟ ସମ୍ଭବ କରାଯାଇପାରିବ।